ଆସିଛୁ ମାହାଙ୍ଗା ବ୍ଲକର ଝାଡ଼ସରପୁର ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼ସରପୁର ଗ୍ରାମରେ ସେ ଭାଇ ଜଣେ ଗୌରବ ରାଉଳ ଛୋଟ ବୟସର ଭାଇ ଗୌରବ ରାଉଳ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆସିଥିଲୁ। ଦେଖିଲୁ ତାଙ୍କ ଫ୍ୟାମିଲିର ପରିସ୍ଥିତି ବହୁତ ସଙ୍କଟାପନ୍ନ ବି ଅଛି। ତାଙ୍କ ବାପା ବି ବହୁତ ଇକୋନୋମିକାଲ ଷ୍ଟ୍ରଙ୍ଗ ନୁହନ୍ତି, ସେ ମେଡ଼ିକାଲରେ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଏଇଭଳି ବହୁତ ସାମାଜିକ ସଂଗଠନ ଗଠିତ ହେଇଛି, ଆମ ସହିତ ଲିଙ୍କରେ ବି ଅଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଆସି ଏଠି କିଛି ଆର୍ଥିକ ସହଯୋଗ କରନ୍ତୁ ଏବଂ ପ୍ରଶାସନକୁ ବି ଅନୁରୋଧ କରୁଛୁ ସେ କିଛି ଆର୍ଥିକ ସହଯୋଗ କଲେ ଭଲ ହୁଅନ୍ତା। ତେଣୁ ଆମର ତ ଗ୍ରୁପ୍ ସୋସିଆଲ ସଂଗଠନ ଗୋଟେ ଗ୍ରୁପ୍ କରିଛୁ, କିନି ନେଲା କଳା ଠାକୁର ଗ୍ରୁପ୍, ଗୋଟେ ଛୋଟ ପରିବାର। ବହୁତ କିଛି ପ୍ରୋଗ୍ରାମ କରୁଛୁ ଅବଶ୍ୟ, କିନ୍ତୁ ଆବଶ୍ୟକ ଯେତିକି ସେତିକି କରିପାରୁନାହୁଁ। ଛୋଟ ଛୋଟ ପିଲାମାନଙ୍କର ସାହାଯ୍ୟରେ ଗ୍ରୁପ୍ ଚାଲିଛି। କିନ୍ତୁ ଆମେ ଅନୁରୋଧ କରୁଛୁ, ବହୁତ କିଛି ଗ୍ରୁପ୍ ବି ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ ଆସନ୍ତୁ, ଏଠି ଦେଖନ୍ତୁ ଏବଂ ସାହାଯ୍ୟ କିଛି କରନ୍ତୁ। ଜୟ ଜଗନ୍ନାଥ।